ନୂଆ ବର୍ଷରେ ଅଘଟଣର ଖବର ଜାମ୍ମୁ କାଶ୍ମୀର ସ୍ଥିତ କତ୍ରାରେ ଥିବା ମାତା ବୈଷ୍ଣୋଦେବୀ ଭବନରେ ଅଭାବନୀୟ ଘଟଣା ଭାରି ଭରକମ ଭିଡ଼ରେ ଦଳାଚକଟା ହେଲେ ଲୋକ ଦଳାଚକଟାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି 13 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ପୋଲିସ ପକ୍ଷରୁ ଏନେଇ ସୂଚନା ମିଳିଛି ବିଳମ୍ବିତ ରାତି ପ୍ରାୟ 2:45ରେ ଏହି ଅଘଟଣ ଘଟିଥିଲା ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଠେଲାପେଲା ଓ ମାରପିଟ୍ ବେଳେ ଦଳାଚକଟା ସ୍ଥିତି ଉପୁଜିଥିଲା ଦିଲ୍ଲୀ ହରିୟାଣା ପଞ୍ଜାବର ଜଣେ ଏବଂ ଜାମ୍ମୁ କାଶ୍ମୀରର ବ୍ୟକ୍ତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେପଟେ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏହା ସହିତ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ମଧ୍ୟ ମିଳିବ ନୂଆବର୍ଷରେ ଏଭଳି ଅଘଟଣର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଜାମ୍ମୁ କାଶ୍ମୀର ସ୍ଥିତ କତ୍ରାରେ ଥିବା ମାତା ବୈଷ୍ଣୋଦେବୀ ଭବନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେବେ ଅଧିକ ଭିଡ଼ରେ ଏ ଦଳାଚକଟାର ଦୃଶ୍ୟ ମଧ୍ୟ ଆସିଛି ଏବଂ ଦଳାଚକଟାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି 13 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ପୋଲିସ ଏନେଇ ସୂଚନା ଦେଇଛି ତେବେ ଏ ଘଟଣା ବିଳମ୍ବିତ ରାତିରେ ହିଁ ଘଟିଛି 2:45 ପାଖାପାଖି ସମୟ ରହିଥିଲା ଏ ଅଘଟଣ ଘଟିଥିଲା ଏବଂ ଏ ଘଟଣା ଯେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ପରେ ହିଁ ଏଭଳି ଠେଲାପେଲାର ସ୍ଥିତି ଉପୁଜିଥିଲା ଏବଂ ମାରପିଟ୍ ମଧ୍ୟ ସେଠି ଏକ ପ୍ରକାର ଉପୁଜିଥିଲା ସ୍ଥିତି ଏବଂ ପରବର୍ତ୍ତୀ ସମୟରେ ଦଳାଚକଟା ମଧ୍ୟ ହୋଇଥିଲା ତେବେ ଦିଲ୍ଲୀ ହରିୟାଣା ପଞ୍ଜାବ ଏବଂ ଜଣେ ଜାମ୍ମୁ କାଶ୍ମୀରର ବ୍ୟକ୍ତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୋ ଷ୍ଟାମ୍ପିଡ୍ ଭବନ କେ ଏରିଆ ମେ ରାତ କୋ ହୁଆ ତୋ ଉସମେ ଟୋଟାଲ କୋଇ 12 ଟିଜ ହୁଇ ହୈ ତୋ ଉସମେ ସେ 3 ଡେଡ ବଡିଜ ଅଭି ଅଭି ହମାରେ ପାସ ପହଞ୍ଚି ହୈ 9 ପହଲେ କି ଆ ଗଈ ଥି 3 ଅଭି ଅଭି ପହଞ୍ଚି ହୈ ତୋ ବାକି ଜୋ ଇଞ୍ଜର୍ଡ ଲୋକ ଥେ ବୋ ଶ୍ରାଇନ ବୋର୍ଡ ଦ୍ୱାରା ରେସ୍କ୍ୟୁ ଅପରେସନ କରକେ ଉନକୋ ନାରାୟଣ ହସ୍ପିଟାଲ ମେ କୁଛ କୋ ଶିଫ୍ଟ କର ଦିଆ ଗିଆ ହୈ ଓ କୁଛ ଅଭି ଶିଫ୍ଟ କର ରହେ ହୈ